ନିଶ୍ଚିତ ଭାବରେ ଜିତିବ, ସେଥିରେ କୌଣସି ପ୍ରକାର ସେ ସ୍ୱାଧୀନ ଚିଠିଆ ହେଇଛି, ତାର କୌଣସି ଔକାତ ନାହିଁ, ସେ ସେଭଳି ନୀତିକି ଆସିବ। ସ୍ୱାଧୀନ ଚିଠିଆ ହେଇଛି, ତାର କୌଣସି ଔକାତ ନାହିଁ, ସେ ସେଭଳି ନୀତିକି ଆସିବ। ଆମେ ନିର୍ଦ୍ୱନ୍ଦ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରୁଥିଲୁ, କିନ୍ତୁ ସର୍ବଦଳୀୟ ପ୍ରାର୍ଥୀ, ଆମର ଇଚ୍ଛା ଥିଲା ଯେ ତିନୋଟି ଯାକ ବୃହତ୍ ଦଳ, ଏ ତିନୋଟି ଦଳ ଆମେ ମିଳିତ ଭାବେ ଗୋଟିଏ ପ୍ରାର୍ଥୀ ଦେବା ପାଇଁ ଆମର ଯେଉଁଟା ଇଚ୍ଛା ରହିଥିଲା ତାକୁ ଆମେ ଦେଇଥିଲୁ। ତତ୍ ସଙ୍ଗେ ସଙ୍ଗେ ଦୁଇ ଜଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ, ସ୍ୱାଧୀନ କଥା ନୁହଁ, ସେ ଯେହେତୁ କଂଗ୍ରେସ ଦଳ ତରଫରୁ ସେ ପ୍ରାର୍ଥୀ ହୋଇଥିଲେ, ଆଉ ଜଣେ ଯିଏ ସ୍ୱାଧୀନ ରହିଥିଲେ ସେ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ନାମାଙ୍କନ ପ୍ରତ୍ୟାହାର କରିଦେଇଛନ୍ତି। ଯେହେତୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଥିଲେ, କଂଗ୍ରେସ ଦଳ ଟିକେଟ୍ ଯିଏ ଦିଆହେଇଥିଲା, କଂଗ୍ରେସ ଦଳ ତାଙ୍କ ଉପରେ ଚାପ କରିଥିଲେ, ଯେହେତୁ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର, ଇଏ ମାଟି ପାଇଁ ତାଙ୍କର ମାନେ ମାଟି ତାଙ୍କ ପାଇଁ ବହୁ ଅବଦାନ ଦେଇଛି, ତାଙ୍କ ପରିବାରରୁ ବହୁତ ଥର ତାଙ୍କର ଚନ୍ଦ୍ରକାନ୍ତ ସାହାନ୍ତ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ କଂଗ୍ରେସ ଦଳ ତାଙ୍କୁ କହିଥିଲେ ଯେ ଆମେ ଯେହେତୁ ନିଜ ଦଳର ସମ୍ମାନ ପାଇଁ ତାକୁ ୱିଡ୍ର କରିବା ପାଇଁ ସେମାନେ ବାଧ୍ୟ ମାନେ ରିକ୍ୱେଷ୍ଟ କରିଥିଲେ। ଆମେ ସର୍ବଦଳୀୟ ପ୍ରାର୍ଥୀ ଆମେ ଦେଇଛୁ, ସ୍ୱାଧୀନ ଭାରତରେ ତ ସମସ୍ତଙ୍କ ଅଧିକାର ଅଛି ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଆମେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଥିଲୁ ସେ ସ୍ୱାଧୀନ ପ୍ରାର୍ଥୀ ତିନୋଟି ଦଳ ମିଶିକି ଲଢ଼ିବେ। ସେ ଅଭିଯୋଗ ଯେଉଁ କହୁଛି ଔଷଧ ବିକଳ୍ପରେ ତାଟିଆ କାମୁଡ଼ିଲା ଭଳି, ଯେହେତୁ ତାଙ୍କ ଦଳ ତରଫରୁ ତାକୁ ହିପ୍ ଜାରି କରାଗଲା ଯେ ତୁମେ ସେଇଠି ଯେହେତୁ କଂଗ୍ରେସ ପରିବାର ଲୋକ ତୁମେ ୱିଡ୍ର କର, ତେଣୁ କଂଗ୍ରେସ ଦଳ ଉପରେ ସେ ଅଭିଯୋଗ ରଖିବା ପାଇଁ, ଯେହେତୁ କାଲି ସକାଳୁ କଂଗ୍ରେସ ଦଳ କିମ୍ବା ବିଜେପି କିମ୍ବା ବିଜେଡ଼ି କୌଣସି ଦଳ ତାଙ୍କୁ ସମର୍ଥନ କରିବେ ନାହିଁ, ତେଣୁ ବର୍ତ୍ତମାନ ନିଜକୁ ମୁକ୍ତି ହେବା ପାଇଁ ସେ ଔଷଧ ବିକଳ୍ପରେ ତାଟିଆ କାମୁଡ଼ିଲା ଭଳି ସେ ଅଭିଯୋଗଟା ଲୋକଙ୍କ ଉପରେ ରଖୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆନ୍ଧ୍ରର କିଛି ଦଲାଲ ଭାବେ ଇମାନେ ସାଇଛନ୍ତି, କିଛି ଦଲାଲ ଯେଉଁ ଆନ୍ଧ୍ରରେ ରହିଛନ୍ତି ତାଙ୍କ ସପକ୍ଷରେ ତାଙ୍କୁ ଖୋଜି ବାହାର କରିବା ହେଉଛି ବର୍ତ୍ତମାନ ପ୍ରଶାସନର ବି ଆବଶ୍ୟକତା ରହିଛି, ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କର ମଧ୍ୟ କଡ଼ା ନଜର ରହିବା ଉଚିତ ଯେ ଆନ୍ଧ୍ରର ଯେଉଁ ଦଲାଲ ଯେଉଁମାନେ ସବୁ ତାଙ୍କୁ ଏଭଳି ପ୍ରରୋଚନା ଦେଇକି ବସେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବା ନିଶ୍ଚିତ ଉଚିତ। ଆମେ ନିଶ୍ଚିତ ଭାବରେ ମୁଁ କହିବି ସର୍ବଦଳ ଆମେ ଆଜି ଏକ ହୋଇଛୁ, ସର୍ବଦଳ କାଲି ବି ଏକ ହୋଇକି ରହିବୁ, ଏ ମାଟିର ସୁରକ୍ଷା ପାଇଁ ସର୍ବ କୋରାପୁଟ ଜିଲ୍ଲାରେ ଦଳଗତ ନିର୍ବିଶେଷରେ ଯେଉଁ ଲଢ଼େଇ ସବୁବେଳେ ଜାରି ରହିବ। ନିଶ୍ଚିତ ଭାବରେ ଜିତିବ, ସେଥିରେ କୌଣସି ପ୍ରକାର ସେ ସ୍ୱାଧୀନ ଚିଠିଆ ହେଇଛି, ତାର କୌଣସି ଔକାତ ନାହିଁ, ସେ ସେଭଳି ନୀତିକି ଆସିବ। ନିଶ୍ଚିତ ଭାବରେ ସର୍ବଦଳୀୟ କମିଟି ମିଳିତ ଭାବେ ତିନୋଟି ନେତୃବୃନ୍ଦଙ୍କର ଫଟୋ ସହିତ ପୋଷ୍ଟର ଜାରି ହେବ, ଏବଂ ମିଳିତ ଭାବରେ ସମସ୍ତେ ଆମେ ପ୍ରୟାସ କରୁ ନିଶ୍ଚିତ ଭାବରେ ଜିତିକି ଆଣିବୁ।